ବର୍ଷା ପାଗକୁ ଗରମ ଗରମ କଡ଼େଇ ପିଠା, ସେ ବି ପୁଣି ଦୁଇ ପ୍ରକାର, ଗୋଟେ ପୁର ଦିଆ କଡ଼େଇ ପିଠା ଆଉ ଗୋଟେ ସାଦା। ବହୁତ ବଢ଼ିଆ ଲାଗୁଥିଲା ଏ କଡ଼େଇ ପିଠା, ସବୁ ପିଠା ଠାରୁ ଅଲଗା ଟେଷ୍ଟ ଏ ପିଠାର। ବହୁତ କଅଁଳିଆ ହେଇଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ ଦେଖି ନେବା ଏ କଡ଼େଇ ପିଠାର ରେସିପି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଆମ dklsneha ୟୁଟ୍ୟୁବ୍ ରୋଷେଇ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଦେଖି ନେବା। ପ୍ରଥମେ ତ ଏଇଠି ମୁଁ କଡ଼େଇ ପିଠା ପାଇଁ ନେଇଯାଇଛି ଧଳା ବିରି ବା ଚୋପା ଛଡ଼ା ବିରି ଗୋଟେ ଗ୍ଲାସ୍। ଆପଣମାନେ ଚାହିଁଲେ କଳା ବିରି ବା ଚୋପା ଲଗା ବିରି ନେଇପାରିବେ। ବିରିରେ ପାଣି ଦେଇକି 5ରୁ 6 ଥର ତାକୁ ଭଲ ଭାବରେ ଆମେ ଧୋଇକି ନେଇ ଆସିବା। ତାପରେ ଏଠି ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ବିରି ପାଇଁ 2 ଗ୍ଲାସ୍ ଚାଉଳ। ଏଇଟା ମୁଁ ଘର ଦେଶୀ ଅରୁଆ ଚାଉଳ ନେଇଛି, ଆପଣମାନେ ଦୋକାନ ଚାଉଳ ମଧ୍ୟ କିଣା ଚାଉଳ ନେଇପାରିବେ। ଚାଉଳରେ ପାଣି ଦେଇକି ତାକୁ 5ରୁ 6 ଥର ଭଲ ଭାବରେ ଧୋଇ ନେଇ ଆସିବା। ଏଇଠି ଦେଖନ୍ତୁ ଭଲ ଭାବରେ ବିରିକୁ ମୁଁ ଧୋଇକି ନେଇ ଆସିଛି। ଏବେ ଚାଉଳକୁ ମଧ୍ୟ ଭଲ ଭାବରେ ଧୋଇ ନେଇ ଆସିଛି। ତାକୁ ଘୋଡ଼େଇକି ଆମେ ରଖିଦେବା 5ରୁ 6 ଘଣ୍ଟା ପାଇଁ, ରେଷ୍ଟ ଛାଡ଼ିଦେବା ଭିଜିବା ପାଇଁ। 5ରୁ 6 ଘଣ୍ଟା ପରେ ଦେଖନ୍ତୁ ଏଇଠି ବିରି ଆଉ ଚାଉଳ ବହୁତ ବଢ଼ିଆ ସେ ବତୁରିକି ଫୁଲିକି ଅଛି। ଚାଉଳ ଦେଖନ୍ତୁ ବହୁତ ବଢ଼ିଆ ସେ ବତୁରି ଯାଇଛି ଆଉ ବହୁତ ବଢ଼ିଆ ସେ ଫୁଲି ଯାଇଛି। ବିରି ମଧ୍ୟ ବହୁତ ବଢ଼ିଆ ସେ ଫୁଲିକି ବତୁରିକି ଅଛି। ଦେଖନ୍ତୁ ବିରି ଚାଉଳରେ ଯାହା ବି ଏକ୍ସଟ୍ରା ପାଣି ଅଛି ତାକୁ ବାହାର କରିନେବା। ଗୋଟେ ମିକ୍ସିଂ ଜାର୍ ନେବା। ପ୍ରଥମେ ଆମେ ବିରିକୁ ଅଳ୍ପ ଅଳ୍ପ ଦେଇକି 2 ଥର କରିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ ବିରି ଅଳ୍ପ ଦେଇକି ମୁଁ ନେଇଗଲି ଅଳ୍ପ ପାଣି 4ରୁ 5 ଚାମଚ, ତାକୁ ଭଲ ଭାବରେ ବାଟିକି ନେଇ ଆସିବା। ବିରିକୁ ଆମେ ଏଇଠି ବେଶୀ ପତଳା କରିବାନି, ଯେମିତି ଆମେ ମୁଆଁ ପିଠା ପାଇଁ ବିରି ମୋଟାରେ ବାଟନ୍ତି ସେମିତି ହିଁ ବାଟିବା। ଦେଖନ୍ତୁ ଏଇଠି ଏମିତି ହିଁ କନସିଷ୍ଟେନ୍ସି ରହିବ ବିରି ବଟାର। ଏଇଠି କମ୍ପ୍ଲିଟ୍ ସବୁ ବିରି ବାଟି ସାରିଲା ପରେ ଏବେ ହାତରେ ଆମେ ଭଲ ଭାବରେ ପୁରା 10 ମିନିଟ୍ ବିରିକୁ ଏମିତି ଫେଣି ନେବା, ଯାହାଫଳରେ ବିରି ଆମର ବହୁତ ବଢ଼ିଆ ସେ ଫୁଲିବ, ପିଠା ବହୁତ କଅଁଳିଆ ହେବ। ଏଇଠି ଦେଖନ୍ତୁ 10 ମିନିଟ୍ ପରେ କେତେ ବଢ଼ିଆ ସେ ବିରି ଆମର ଫୁଲି ଯାଇଛି, ବହୁତ ବଢ଼ିଆ ସେ। ସେମ୍ ଗ୍ଲାସ୍ରେ ବତୁରା ଚାଉଳକୁ ଦେଇଦେବା, ଅଳ୍ପ ଅଳ୍ପ ଦେଇକି ଅଳ୍ପ ପାଣି ଦେବା, 4ରୁ 5 ଚାମଚ ପାଣି ଦେଇକି ତାକୁ ଆମେ ବାଟିକି ନେଇ ଆସିବା। ଚାଲନ୍ତୁ ଏଇଠି ଦେଖନ୍ତୁ କମ୍ପ୍ଲିଟ୍ ସବୁ ଚାଉଳକୁ ମୁଁ ବାଟି ନେଇ ଆସିଛି। ଏଇଠି ମୁଁ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ, 2.5 ଚାମଚ ଲୁଣ ଏଇଠି ମୁଁ ନେଇଯାଇଛି। ବିରି ଆଉ ଚାଉଳ ବଟାକୁ ଭଲ ଭାବରେ ମିଶାଇବା ସାଙ୍ଗରେ ଲୁଣ ମଧ୍ୟ ଭଲ ଭାବରେ ମିଶିଯିବ। ଏସବୁକୁ ଭଲ ଭାବରେ ମିଶାଇକି ଆଉ ଟିକେ ଆମେ ହାତରେ ଫେଣି ନେବା 1 ମିନିଟ୍। ଏଇଠି ଦେଖନ୍ତୁ 1 ମିନିଟ୍ ଫେଣି ସାରିଲା ପରେ ବିରି ଚାଉଳ ବଟା ଏମିତି ହିଁ କନସିଷ୍ଟେନ୍ସି ରହିବ କଡ଼େଇ ପିଠା ପାଇଁ, ବହୁତ ବଢ଼ିଆ ଏଇଟା। ତାକୁ ଆମେ ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ମୋଟା କଡ଼େଇ ବସାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିଛି। 3 ଚାମଚ ଏଇଠି ମୁଁ ଗୁଡ଼ ନେଇଯାଇଛି। ଗୁଡ଼କୁ ଆମେ ଗରମ କଡ଼େଇରେ ଆଡ଼୍ କରି ନେବା। ତାକୁ ଟିକେ ଚାମଚରେ ଏମିତି ଗୋଳେଇ ନେବା, ଯାହାଫଳରେ ସେ ପୁରା ମେଲ୍ଟ ହେଇଯିବ। ଏଇଠି ମୁଁ ନେଇଯାଇଛି ଗୋଟେ ନଡ଼ିଆ, ତାକୁ କୋରି ନେଇଯାଇଛି। ନଡ଼ିଆ କୋରାକୁ ଆମେ ଗୁଡ଼ରେ ଆଡ଼୍ କରିକି ଭଲ ଭାବରେ ଆମେ ଭଲସେ ପୁରା ଖରଡ଼ି ନେବା। ଏଇଠି ଦେଖନ୍ତୁ ନଡ଼ିଆ ପୁର ଆମର ପୁରା ରେଡ଼ି କଡ଼େଇ ପିଠା ପାଇଁ। ୟାକୁ ବର୍ତ୍ତମାନ ପ୍ଲେଟ୍କୁ ବାହାର କରି ନେବା। ଅଧଘଣ୍ଟା ପରେ ଦେଖନ୍ତୁ ବିରି ଚାଉଳ କେତେ ବଢ଼ିଆ ଆମର ଫୁଲି ଯାଇଛି ଆଉ ବହୁତ ବଢ଼ିଆ ସଫ୍ଟ ମଧ୍ୟ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ସେମ୍ କଡ଼େଇକୁ ବସାଇ ନେଇଛି ଗ୍ୟାସ୍ରେ। କଡ଼େଇ ଗରମ ହେଇଯିବା ପରେ ଏଇଠି ମୁଁ ନେଇଯାଉଛି 3 ଚାମଚ ତେଲ। 3 ଚାମଚ ତେଲ ନେଇ କଡ଼େଇର ଚାରିଆଡ଼େ ସ୍ପ୍ରେଡ଼୍ କରିସାରିଲା ପରେ ଗୋଟେ ଗୋଟେ ଡଙ୍କି ପିଠଉକୁ ଏମିତି ମୁଁ ଦେଇଦେଲି ଗରମ କଡ଼େଇରେ। ତାପରେ ଟିକେ ସ୍ପ୍ରେଡ଼୍ କରିକି ପୁର ଯେଉଁ ନଡ଼ିଆ ପୁର ଆମେ ବନେଇଥିଲେ ତା ଉପରେ ଦେଇଦେଲି। ତାକୁ ଟିକେ ଏମିତି ଚାପି ଦେଲି, ଯାହାଫଳରେ ସେ ସେଟ୍ ହେଇକି ରହିଯିବ। ନଡ଼ିଆ ପୁର ଉପରେ ଆଉ 2ରୁ 3 ଡଙ୍କି ଆମେ ପିଠଉ ଦେଇକି ତାକୁ ଭଲ ଭାବରେ ସମାନ କରିନେଲେ ହାତରେ। ତାପରେ ଆଉ 1ରୁ 2 ଚାମଚ ତେଲ ଚାରିପଟେ ଦେଇଦେଲି। ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ଘୋଡ଼େଇ ନେଇଥିଲି 10 ମିନିଟ୍। 10 ମିନିଟ୍ ପରେ ଦେଖନ୍ତୁ ତଳପଟୁ ପିଠା ପୁରା ବ୍ରାଉନ୍ କଲର୍ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍, ଆଉ ବହୁତ ବଢ଼ିଆ ସେ ପିଠା ସିଝି ମଧ୍ୟ ଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତାକୁ କେୟାରଫୁଲ୍ରେ ପଲଟେଇ ନେବା। ଏଠି ମୁଁ ପଲଟେଇ ନେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ 1 ମିନିଟ୍ ତାକୁ ଆମେ ଘୋଡ଼େଇ ନେବା ଲୋ ମିଡ଼ିୟମ୍ରେ। ଏଇଠି 1 ମିନିଟ୍ ପରେ ରେଡ଼ି ହେଇଗଲା ଆମର ପୁର ଦିଆ କଡ଼େଇ ପିଠା। କେତେ ବଢ଼ିଆ ହେଇଛି। ଆକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିବା।
पिठार बास्ना तो बहुत बढ़िया आसूची। एबे आमे नॉर्मल कड़े पिठा बनै नबा। तापर एठी सेम कड़े रे 2 चम्मच तेल देकी तेल को भल भाव रे गरम कर नेबा। तापर गोटे गोटे डंकी पिठो को आमे दबा। गैस फ्लेम को लो करी 10 मिनिट ताको घोड़े नबा। 10 मिनिट पर देखंतु पिठा केते बढ़िया तळ पटु पूरा बढ़िया से हो जाइछि क्रिस्पी क्रिस्पी। एबे आमे केयरफुल रे पिठा को पलटै नबा। तलपट साइडटा आउ गोटे मिनिट आमे छाड़ी दबा घोड़ेकी गोटे मिनिट पर देखंतु केते बढ़िया से दुई पट साइड गोल्डन ब्राउन कलर हो जाइछि। पिठार बास्ना तो बहुत बढ़िया आसुची। ए पिठा को एमिति खाली खाइबे नाई तो एमिति मटर आलू तरकारी सहित खाइबे। दुईटा जाक बहुत बढ़िया लागिवो। खाली खाइबा पे बहुत बढ़िया लागिवो। एमिति तरकारी सहित खाइबा पे भी भल लागिवो। केमति लागिला आजिर रेसिपी। रहुछि नमस्कार। जय श्री कृष्ण। राधे राधे।